ଭାଷାର ସଂଜ୍ଞା, ସ୍ୱରୂପ ଓ ପ୍ରକାର ଭେଦ। ସଂଜ୍ଞା: ଭାଷା ହେଉଛି ମାନବ ଜାତିର ଏକ ବିଶିଷ୍ଟ ଉପାଦାନ। ବ୍ୟାପକ ଚିନ୍ତା ଶକ୍ତିର ଅଧିକାରୀ ହେବା ଫଳରେ ମାନବ ଏହି ଭାଷାର ଆବିଷ୍କାର କରିପାରିଛି। ଚିନ୍ତାଶକ୍ତି ଓ ଭାଷା ତାହାର ଦୁଇଟି ମୌଳିକ ସମ୍ପଦ, ଯାହା ତାକୁ ଅନ୍ୟମାନଙ୍କ ଠାରୁ ସ୍ୱତନ୍ତ୍ର ସ୍ଥାନ ପ୍ରଦାନ କରିଛି। ଭାଷା ସହିତ ମନୁଷ୍ୟର ସମ୍ପର୍କ କାହିଁ କେଉଁ ଆଦିମ କାଳରୁ ରହିଆସିଛି। ଭାଷା ମାଧ୍ୟମରେ ମନୁଷ୍ୟର ସାମାଜିକ କ୍ରିୟାକଳାପ ସାମୂହିକ ହୋଇଥାଏ। ଏହି ଭାଷା ମନୁଷ୍ୟର ସମସ୍ତ ପ୍ରକାର ଭାବ, ଯଥା ସୁଖ, ଦୁଃଖ ଆଦିକୁ ଭାଷା ମାଧ୍ୟମରେ ପ୍ରକାଶ କରିଥାଏ। ଇଂରାଜୀରେ ଏଥିପାଇଁ କୁହାଯାଇଛି ଇଣ୍ଡେକ୍ଟିସନ୍। Indication of man though his expression in terms of language। ଭାଷାକୁ ସାଧାରଣତଃ ଦୁଇଟି ଅର୍ଥରେ ବ୍ୟବହାର କରାଯାଏ। ଗୋଟିଏ ବ୍ୟାପକ ଅର୍ଥ, ଅନ୍ୟଟି ନିର୍ଦ୍ଦିଷ୍ଟ ଅର୍ଥ। ବ୍ୟାପକ ଅର୍ଥରେ ପ୍ରାଣୀର ଭାବ ବିନିମୟ ପାଇଁ ବ୍ୟବହୃତ ଯେକୌଣସି ଅଙ୍ଗଭଙ୍ଗୀ ସହିତ କଣ୍ଠଧ୍ୱନି, ଏପରିକି ନୀରବତା ମଧ୍ୟ ଭାଷାରେ ଅଙ୍ଗୀଭୂତ ହୋଇପାରେ। ନିର୍ଦ୍ଦିଷ୍ଟ ଅର୍ଥରେ ଏହା କେବଳ ମନୁଷ୍ୟର ବାକ୍ଯନ୍ତ୍ରରେ ଉଚ୍ଚାରିତ ଧ୍ୱନି, ପ୍ରକୃତ ମାନର ନିର୍ଦ୍ଦିଷ୍ଟ ବ୍ୟବସ୍ଥା, ଚିନ୍ତନ ଆଦିର ପରିପ୍ରକାଶ ଓ ସମାଜର ପ୍ରତ୍ୟେକ ମନୁଷ୍ୟର ଅପର ମନୁଷ୍ୟର ନିକଟରେ ନିଜର ଭାବକୁ ସୁସ୍ପଷ୍ଟ ଓ ଚିରସ୍ଥାୟୀ ଭାବେ ବିନିମୟ କରିଥାଏ। ସଂସ୍କୃତ ଭସ୍ ଧାତୁରେ ଆ ପ୍ରତ୍ୟୟ ଯୋଗେ ଭାଷା ଶବ୍ଦର ନିଷ୍ପନ୍ନ, ଯାହାର ଅର୍ଥ ବ୍ୟକ୍ତ ବାଣୀ, ଅର୍ଥାତ୍ ମନୁଷ୍ୟ ନିଜର ମନର ଭାବକୁ ଅନ୍ୟ ଆଗରେ ପ୍ରକାଶ କରିଥାଏ, ତାହାକୁ ଭାଷା କୁହାଯାଏ। ଭାଷା ଶବ୍ଦଟି ଗ୍ରୀକ୍ ଶବ୍ଦ ଲୋଗସ୍ LOGOS ଏବଂ ଇଂରାଜୀ ପ୍ରତିଶବ୍ଦ ଲାଙ୍ଗୁଏଜ୍ ଗ୍ରୀକ୍ ପ୍ରତିଶବ୍ଦ ଲୋଗସ୍ LOGOS ର ଅର୍ଥ ଚିନ୍ତାଶକ୍ତି ଓ ଜ୍ଞାନ। ତେଣୁ ଭାଷା ମନୁଷ୍ୟର ଚିନ୍ତାଶକ୍ତି ଓ ଜ୍ଞାନ ସହିତ ସମ୍ପର୍କିତ। ଇଂରାଜୀ ଶବ୍ଦ ଲୋଗସ୍, ଇଂରାଜୀ ଶବ୍ଦ ଲାଙ୍ଗୁଏଜ୍ ଲାଟିନ୍ ଶବ୍ଦ ସହିତ ସମ୍ପୃକ୍ତ। ଲାଙ୍ଗୁଏଜ୍ର ଅର୍ଥ ହେଉଛି ଜିହ୍ୱା। ଜିହ୍ୱା ହେଉଛି ଧ୍ୱନି ଉତ୍ପାଦନକ୍ଷମ ମନୁଷ୍ୟର ବାକ୍ଯନ୍ତ୍ରର ଶ୍ରେଷ୍ଠ ଅଂଶ। ଭାଷା ସୃଷ୍ଟିର ମୌଳିକ ଆଧାର ହେଉଛି ମନୁଷ୍ୟର ମନ। ମନୁଷ୍ୟର ଶବ୍ଦ ସହିତ ମନ ଧାତୁର ସମ୍ପର୍କ ରହିଛି, ଯାହାର ଅର୍ଥ ଚିନ୍ତା କରିବା। ସ୍ୱରୂପ: ଭାଷା ଆଲୋଚନା ବେଳେ ତିନି ଦିଗ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। 1. ଭାଷାର ବିଭିନ୍ନ ଲକ୍ଷଣ। 2. ଭାଷାର ବିଭିନ୍ନ ପ୍ରବୃତ୍ତି। 3. ଭାଷାର ବିଭିନ୍ନ ରୂପ। ଭାଷାବିତ୍ C.F. ହେକ୍ଟେଟ୍ କହିଛନ୍ତି, ମାନବ ଓ ମାନବୋତ୍ତର ପ୍ରାଣୀମାନଙ୍କର ତୁଳନାତ୍ମକ ଅଧ୍ୟୟନ ସ୍ଥଳରେ ମନୁଷ୍ୟ ଭାଷାର ବିଶିଷ୍ଟ ଲକ୍ଷଣ ଗୁଡ଼ିକର ସନ୍ଧାନ କରିଥିଲେ। ତାଙ୍କର 7 କ୍ୟାରେକ୍ଟର୍ସ ଇଜ୍ ଅଫ୍ ହ୍ୟୁମାନ୍ ଲାଙ୍ଗୁଏଜ୍ ଗ୍ରନ୍ଥରେ ଏହା ଗବେଷଣାତ୍ମକ ଆଲୋଚନା କରିଛନ୍ତି। ଏହି ଭାଷାର ସପ୍ତ ଲକ୍ଷଣ ଭାବେ ପରିଚିତ। ସେଗୁଡ଼ିକ ହେଲା: 1. ପ୍ରେରଣା ଓ ଗ୍ରହଣରେ ପରସ୍ପର ବିନିମୟ। 2. ବିଶେଷୀକରଣ। 3. ବିଦ୍ୟମାନ ଅବିଦ୍ୟମାନ ରୂପାୟଣ। 4. ଯାଦୃଚ୍ଛିକତା। 5. ଦ୍ୱୈତତା। 6. ଉତ୍ପାଦନ କ୍ଷମତା।